ଦୁନିଆର ସବୁଠାରୁ ଖତରନାକ ଚାକିରି। ସମସ୍ତେ ନିଜର ପ୍ରଫେସନ୍ ବା ବୃତ୍ତିକୁ କଷ୍ଟ ଭାବନ୍ତି, କିନ୍ତୁ ଏମିତି କିଛି ଚାକିରି ରହିଛି ଟଫ୍ ହେବା ସହ ବହୁତ ଖତରନାକ ବି। ସେ ଯାହା ବି ହେଉନା କାହିଁକି, ଏତେ ଖତରନାକ ଚାକିରି ହେଲେ ବି ସୁଦ୍ଧା ତାଙ୍କ କାମକୁ ସେ ଖୁସି ଖୁସିରେ କରିଥାନ୍ତି ଏବଂ ସମାପ୍ତ ମଧ୍ୟ କରିଥାନ୍ତି। ସେ ଆମ ଭଳି ଚା ପିଇକି ଏସି ରୁମ୍ରେ କାମ କରନ୍ତିନି, ଖତରନାକ ଜାଗାରେ କାମ କରନ୍ତି। ଆସ, ଆମେ ଆଜି ଜାଣିବା ଦୁନିଆର ସବୁଠାରୁ ଖତରନାକ ଚାକିରି ବିଷୟରେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 5ରେ କ୍ରାଇଷ୍ଟ ରିଡିମର ଷ୍ଟାଚୁ। ଜିସସ୍ଙ୍କର 2320 ଫୁଟ ଉଚ୍ଚରେ ତିଆରି ହୋଇଥିବା ଷ୍ଟାଚୁ 2007 ମସିହାରେ ବିଜୁଳି ମାରିବା ଦ୍ୱାରା ଖରାପ ହୋଇଯାଇଥିଲା। ଏହାକୁ ମରାମତି କରିବା ପାଇଁ ବଡ଼ ବଡ଼ କଣ୍ଟ୍ରାକ୍ଟର ଧୂଆଁ ବାହାରି ଯାଇଥିଲା। ବିଶ୍ୱର ନମ୍ବର 1 କଣ୍ଟ୍ରାକ୍ଟରକୁ କାମ କରିବା ପାଇଁ ସୁଯୋଗ ଦିଆଗଲା, ଯାହାର କାମ ଥିଲା ଯେଉଁଗୁଡ଼ିକ ଖରାପ ହୋଇଯାଇଛି, ମୁଣ୍ଡ ଏବଂ ଆଙ୍ଗୁଠି ଗୁଡ଼ିକୁ ମରାମତି କରିବା। ଆପଣମାନେ ଏ ଭିଡ଼ିଓଟି ଦେଖିପାରୁଥିବେ କେତେ ଖତରନାକ ଜାଗାରେ କାମ କରୁଛନ୍ତି ସେମାନେ, ଜୀବନକୁ ହାତରେ ଧରି କେମିତି କାମ କରୁଛନ୍ତି। ନମ୍ବର 4, ଲ୍ୟାଣ୍ଡ ମାଇନ୍ ରିମୁଭର। ଏଥିରେ ପୂର୍ବରୁ ଶତ୍ରୁ ଦ୍ୱାରା ଖଞ୍ଜା ଯାଇଥିବା ବା ବିଛା ଯାଇଥିବା ଲ୍ୟାଣ୍ଡ ମାଇନ୍କୁ ଖୋଜି ବାହାର କରିବା ପାଇଁ ପଡ଼େ, ଯାହାକି ଆମ ସୈନ୍ୟଙ୍କ ପାଇଁ ବହୁତ କ୍ଷତିକାରକ। ଏହି ଚାକିରିରେ ଲକ୍ଷ ଲକ୍ଷ ଲ୍ୟାଣ୍ଡ ମାଇନ୍ ରିମୁଭର ଏକ୍ସପିରିଏନ୍ସ ଟ୍ରେନରଙ୍କର ଜୀବନ ଯାଇଛି। ଆପଣ ଭାବନ୍ତୁ ଏ ଚାକିରି କେତେ ଖତରନାକ। ନମ୍ବର 3ରେ ଇଲେକ୍ଟ୍ରୋନିକ୍ ପାୱାର ଲାଇନ୍ ଇନଷ୍ଟଲର। ଏଥିରେ କେଉଁଠି ବିଜୁଳି ତାର ପହଞ୍ଚାଇବାକୁ ପଡ଼େ ତ କେଉଁଠି ଖରାପ ପାଗ ପାଇଁ ତାରକୁ ଠିକ୍ କରିବା ପାଇଁ ଚଢ଼ନ୍ତି। 200 ଫୁଟ ଉପରେ ଚଢ଼ିକି ଏମିତି କାମ କରନ୍ତି। ତାଙ୍କର କଲିଜା ନିହାତି ବାଘର ହୋଇଥିବ। ଆପଣ ଭାବନ୍ତୁ, ଯଦି ସେଠାରେ କିଛି ଯଦି ତଳେ ଗଳି ପଡ଼ିବେ କି କରେଣ୍ଟର ଝଟକା ଲାଗିବ, ସିଧା ସିଏ ତଳେ ଗଳି ପଡ଼ିବେ। କେତେ ଖତରନାକ ଚାକିରି। ନମ୍ବର 2ରେ ହେଉଛି ସଫେଇ କର୍ମଚାରୀ। ସଫେଇ କେତେ ବଡ଼ କାମ ଜାଣନ୍ତି? ଯେତେବେଳେ ଡ୍ରେନ୍ ସଫା କରାଯାଏ, ମଣିଷର ମଳମୂତ୍ର ଆଉ ପଚାସଢ଼ା ଜିନିଷରୁ ଯେଉଁ ଗ୍ୟାସ୍ ବାହାରେ, ଯାହାକି ରାସାୟନିକ ଗ୍ୟାସ୍ ଠାରୁ ବହୁତ ଗୁଣା ଅଧିକ। କେବେ କେବେ ସଫେଇ କର୍ମଚାରୀଙ୍କୁ ମଧ୍ୟ ହାଇ କ୍ୱାଲିଟିର ମାସ୍କ ମଧ୍ୟ ଦିଆଯାଇନଥାଏ। ଆପଣ ଏମିତିରେ ସଫେଇ କର୍ମଚାରୀ ଆମର ଆବର୍ଜନାକୁ ସଫେଇ କରିକି ତାଙ୍କର ଏମିତିରେ ସଫେଇ କର୍ମଚାରୀ ଆମର ଆବର୍ଜନାକୁ ସଫା କରିଥାନ୍ତି, କିନ୍ତୁ ତାଙ୍କର କର୍ମ ଏବଂ ପରିଶ୍ରମ ତାଙ୍କର ମୃତ୍ୟୁର କାରଣ ହୋଇଥାଏ। ନମ୍ବର 1ରେ ଷ୍ଟଣ୍ଟମ୍ୟାନ୍। ଏହି ଇଣ୍ଡଷ୍ଟ୍ରିର ହଜାର ହଜାର ଷ୍ଟଣ୍ଟମ୍ୟାନ୍ ଏବଂ ଓମ୍ୟାନ୍ ପ୍ରାଣ ହରାଇ ସାରିଛନ୍ତି, କିନ୍ତୁ ଏମାନଙ୍କୁ କେବେ ସିରିୟସଲି ନିଆଯାଏ ନାହିଁ। ଯଦି କେବେ ଆକ୍ସନ୍ ହିରୋର ଫିଲ୍ମ ସୁପରହିଟ୍ ହୁଏ, ତା ପଛରେ ଗୋଟିଏ ଷ୍ଟଣ୍ଟମ୍ୟାନ୍ର ହାତ ଥାଏ, ଯିଏକି ଜୀବନକୁ ହାତରେ ଧରି ପବନରେ ଡିଆଁ ମାରେ ତ କେତେବେଳେ ଗୁଣ୍ଡାରୁ ମାଡ଼ ଖାଏ। ଆପଣ ଚିନ୍ତା କରନ୍ତୁ, 40 ଫୁଟ ଉପରୁ ଡେଇଁବା କୌଣସି ସହଜ କାମ ନୁହେଁ। ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ବନ୍ଧୁମାନେ, ଆପଣଙ୍କୁ ଏଇ ପାଞ୍ଚଟି ଖତରନାକ ଚାକିରି ଭିତରୁ ଆପଣଙ୍କୁ କେଉଁଟି ଅଧିକ ଖତରନାକ ଲାଗିଲା, ନିଶ୍ଚିତ ଆପଣମାନେ କମେଣ୍ଟ କରି କୁହନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।